ଆପଣ ନଦୀ କିମ୍ବା ପୋଖରୀରେ ମାଛ ଚାଷ କରାଯାଇଥିବା ଦେଖିଥିବେ। ସାଧାରଣତଃ ମାଛ ଚାଷ କହିଲେ ମନକୁ ଏକ ବଡ଼ ପୋଖରୀ କିମ୍ବା ନଦୀର ଚିତ୍ର ଆସୁଥିବ ନିଶ୍ଚୟ। ହେଲେ ଆଧୁନିକ ପ୍ରଣାଳୀରେ କେବେ ମାଛ ଚାଷ ଦେଖିଛନ୍ତି କି? ଦେଖନ୍ତୁ, ଏ ହେଉଛି ସେହି ଆଧୁନିକ ପ୍ରଣାଳୀ ଯାହାର ନାଁ ହେଉଛି ବାୟୋଫ୍ଲକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଜାଗୁଳାଇପଡ଼ା ଗାଁର ସଞ୍ଜୟ ବିଶ୍ୱାଳ ଏହି ପ୍ରଣାଳୀରେ କରିଛନ୍ତି ମାଛ ଚାଷ। ଆଉ ଏଭଳି ପନ୍ଥାରେ ମାଛ ଚାଷ କରିବା ତାଙ୍କୁ ଶିଖାଇଥିଲା ୟୁଟ୍ୟୁବ୍। ୟୁଟ୍ୟୁବ୍ ଦେଖି ସେ 7ଟି କୁଣ୍ଡ ମାଧ୍ୟମରେ ମାଛ ଚାଷ କରିବା ଆରମ୍ଭ କରିଥିଲେ, ଯେଉଁ କୁଣ୍ଡରେ 3 ଲକ୍ଷ ଲିଟର ପାଣିରେ ସେ 32,000 ମାଛ ରଖିଛନ୍ତି। ଏବଂ ଏଥିପାଇଁ ଫୋନ୍ ମାଧ୍ୟମରେ ସେ ତାଲିମ ନେବା ସହ ଜିଲ୍ଲା ଡିଏଫ୍ଓଙ୍କ ଠାରୁ ମଧ୍ୟ ପରାମର୍ଶ ନେଇଥିଲେ। କାଲକାଟାରେ କାମ କରୁଥିଲି, କରୋନାରୁ ମୁଁ ପଳେଇ ଆସିକି ବାୟୋପ୍ଲଗ୍ ଆରମ୍ଭ କଲି। ଟ୍ରେନିଂ ୟୁଟ୍ୟୁବ୍ରେ ଦେଖିଥିଲି, ପ୍ଲସ୍ ଭୁବନେଶ୍ୱରରେ ପ୍ରତାପ ନାୟକ ଯିଏ ଅଛନ୍ତି ତାଙ୍କ ପାଖରେ ଟ୍ରେନିଂ ନେଇଥିଲି। ଆଉ କରୋନାରୁ ବାହାରକୁ ଯାଇପାରିନି, ଚେନ୍ନାଇ କାଲକାଟାରେ ଆହୁରି ଅଧିକ ଟ୍ରେନିଂ ନେଇ ହେବ। 7ଟା ଟାଙ୍କି ଅଛି, 3 ଲକ୍ଷ ଲିଟର ପାଣିରେ 32,000 ମାଛ ଅଛନ୍ତି। ସରକାରଙ୍କୁ କହିବା ପାଇଁ ଚାହୁଁଛି ଯେ କିଛି ମୋତେ ସାହାଯ୍ୟ ମିଳିଲେ ଆଉ ଅଧିକା ମୁଁ କରିକି ବଢ଼େଇ ପାରିବି। ସଞ୍ଜୟ କଲିକତାର ଏକ କମ୍ପାନୀରେ ଚାକିରି କରିଥିଲେ, ହେଲେ ମହାମାରୀ କରୋନା କାରଣରୁ କମ୍ପାନୀ ବନ୍ଦ ହୋଇଗଲା। ଫଳରେ ଗାଁରେ ବସି ବସି ୟୁଟ୍ୟୁବ୍ ମାଧ୍ୟମରେ ବାୟୋଫ୍ଲଗ୍ ଆଧୁନିକ ପ୍ରଣାଳୀର ମାଛ ଚାଷ କରିବାକୁ ମନ ବଳାଇଥିଲେ। ଏହି ମାଛଗୁଡ଼ିକୁ ସେ ନିକଟରେ ଥିବା ବଜାରରେ ବିକ୍ରି କରି ବେଶ 2 ପଇସା ରୋଜଗାର କରୁଥିବା କହିଛନ୍ତି। ଏହାସହ ଅଞ୍ଚଳର ଅନେକ ଲୋକ ମଧ୍ୟ ଏହାକୁ ଦେଖିବା ପାଇଁ ଆସୁଛନ୍ତି। ଦେଖିଲୁ ନୂଆ ପ୍ରଣାଳୀରେ, ଆଧୁନିକ ପ୍ରଣାଳୀରେ ବାୟୋଫ୍ଲଗ୍ ମାଧ୍ୟମରେ ଯେଉଁ ମାଛ ଚାଷ କରୁଛନ୍ତି, ବଜାରରେ ଭଲ ଚାହିଦା ଅଛି। ଆମେ ଭାବୁଛୁ ଏଇଭଳି ଚାଷର ଯେ ଭଲ ଚାହିଦା ଅଛି, ଆତ୍ମନିର୍ଭରଶୀଳ ହେବାର ଏକ ଭଲ ମାଧ୍ୟମ। ଆମେ ଏଠି ବି ପ୍ରାୟ ଆସୁଛନ୍ତି, ଶହ ଶହ ଲୋକ ଡେଲି ଆସୁଛନ୍ତି। ଆମେ ବି ରେଗୁଲାର 2-3 ଥର ଆସିଲୁଣୁ, ପଚାରି ବୁଝୁଛୁ କେମିତି ଚାଷ କରିହେବ। ଭଲ ସରକାରୀ ସହାୟତା ମିଳିଲା, ଟିକେ ଅଧିକା ଆକୋମୋଡେସନ କରିହେବ। ସଞ୍ଜୟ ନିଜ ଅଞ୍ଚଳର ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଥିବା ବେଳେ ଯଦି ସରକାର ସହାୟତା ମିଳନ୍ତା ତାହେଲେ ଆହୁରି ଆଗକୁ ବଢ଼ିପାରନ୍ତେ ବୋଲି କହିଛନ୍ତି ସଞ୍ଜୟ। କେନ୍ଦ୍ରାପଡ଼ା ରାଜକନିକାରୁ କମଲ ଲୋଚନ ଗିରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।